ଏବେ ବାହାଘର ପରେ ବର୍ତ୍ତମାନ ସମୟରେ ସ୍ୱାମୀଙ୍କ ଉପରେ ରାଗିଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ସେ ଆକାଶକୁ ବିବାହ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଆକାଶକୁ ଭଲ ପାଇ ଆସିଥିଲେ ଲିପ୍ସା ମିଶ୍ର। ତେବେ ବର୍ତ୍ତମାନ ସମୟରେ ବାହା ହୋଇ ଶାଶୁଘରକୁ ଚାଲିଯାଇଛନ୍ତି ଲିପ୍ସା ମିଶ୍ର। ତେବେ ନିଜ ଶାଶୁଘରେ ସ୍ୱାମୀଙ୍କ ଉପରେ ରାଗୁଥିବାର ଦେଖାଦେଇଛନ୍ତି ଲିପ୍ସା ମିଶ୍ର। ତେବେ ଶାଶୁଘରେ ବହୁତ ସାରା କାମ କରି ବିରକ୍ତ ହୋଇଯାଇଛନ୍ତି ଲିପ୍ସା ଏବଂ ଫ୍ରେଣ୍ଡ ସ୍ୱାମୀଙ୍କ ଉପରେ ରାଗୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତେବେ ଆପଣମାନେ ଲିପ୍ସା ମିଶ୍ରଙ୍କୁ ବହୁତ ସାରା ସିନେମା, ସିରିଏଲ ଓ ୱେବ ସିରିଜରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ 2013 ଲିପ୍ସା ମିଶ୍ର ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତେବେ ଏହା ପରଠାରୁ ସେ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଯାଇନାହାନ୍ତି। ତେବେ ଏହାପରେ ସେ ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମ୍ ଏବଂ ଓଡ଼ିଆ ୱେବ ସିରିଜରେ ମଧ୍ୟ ସେ ଅଭିନୟ କରିଥିଲେ। ତେବେ ଏମିତିକି ଲିପ୍ସା ମିଶ୍ର ଯାତ୍ରା ପାର୍ଟିରେ ଅଭିନୟ କରିବାର ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ପ୍ରତ୍ୟେକ ଜାଗାରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି ଏବଂ ଫ୍ରେଣ୍ଡସ୍, ଲୋକମାନେ ତାଙ୍କୁ ମଧ୍ୟ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆକାଶକୁ ବିବାହ କରିନେଇଛନ୍ତି ଲିପ୍ସା ମିଶ୍ର। ତେବେ ବାହାଘର ପରେ ବର୍ତ୍ତମାନ ସମୟରେ ଶାଶୁଘରେ ରହୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଲିପ୍ସା 35 ବୟସରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଫ୍ରେଣ୍ଡସ୍, ସେ କହିଥିଲେ କି ସେ ଆକାଶଙ୍କ ଭଳିଆ ପିଲା ସେ କେବେ ହେଲେ ବି ମୋଟେ ପାଇବେ ନାହିଁ ଏବଂ ଫ୍ରେଣ୍ଡସ୍, ତାଙ୍କ ସହିତ ସେ ଗୋଟେ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ। ଏବେ ଆକାଶ ଲିପ୍ସାଙ୍କ ଅଭିନୟକୁ ବହୁତ ଅଧିକ ଭଲ ପାଆନ୍ତି।